ଭିଡ଼ିଓରେ ଆମେ ଦେଖିଥିଲେ ଭାରତର ବୈଦେଶିକ ସମ୍ପର୍କର କିଛି MCQ, ଯେଉଁଥିରେ କି ଆମେ ଭାରତର ଯୁକ୍ତରାଷ୍ଟ୍ର ଆମେରିକା ଓ ରୁଷିଆ ସହ ସମ୍ପର୍କ, ଆଉ ଗୋଟେ ଭାରତ ତା'ର ପଡ଼ୋଶୀ ରାଷ୍ଟ୍ରର ସମ୍ପର୍କର କିଛି MCQ 60ଟା କି 70ଟା ପାଖାପାଖି ଆମେ ଡିସ୍କସନ୍ କରିଥିଲେ। ଏଇ ଭିଡ଼ିଓରେ ଆମେ ବାକି ତକ MCQ ଡିସ୍କସନ୍ କରିବା। ଡିସ୍କସନ୍ କରିବା ପୂର୍ବରୁ ମୁଁ ସମସ୍ତଙ୍କୁ କହି ରଖୁଛି, ସମସ୍ତେ ଭିଡ଼ିଓଟିକୁ ଲାଇକ୍ କରିବ ଏବଂ ସାଙ୍ଗମାନଙ୍କ ସହିତ କ'ଣ କରିବ ନା ସେୟାର୍ କରିବ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲ୍କୁ ଭିଜିଟ୍ କରୁଛ, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବ। ଚାଲ ଫାର୍ଷ୍ଟ କ୍ୱେଶ୍ଚିନ୍ ଆମେ ଦେଖିବା 61। ସାର୍କ କେବେ ଅନୁଷ୍ଠାନ ଭାବେ ଗଠିତ ହେଲା? ସାର୍କ କେବେ ଗଠିତ ହେଲା, ତା ରାଇଟ୍ ଆନ୍ସର୍ ହେଲା କ'ଣ ନା 1985 ମସିହାରେ। 62 ନମ୍ବର ଦେଖିବା, କେଉଁ ଦେଶ ପାକିସ୍ତାନକୁ ଅସ୍ତ୍ରଶସ୍ତ୍ର ଯୋଗାଇବା ଓ କ୍ଷେପଣାସ୍ତ୍ର ତିଆରି କରିବାରେ ସହାୟତା କରିଥିଲା? କେଉଁ ଦେଶ ସହାୟତା କରିଥିଲା ନା ଚୀନ। ସିମଲା ରାଜିନାମା ନିମ୍ନତ କେଉଁ ଦୁଇ ଦେଶ ମଧ୍ୟରେ ସ୍ୱାକ୍ଷରିତ ହୋଇଥିଲା? ସିମଲା ରାଜିନାମା କେଉଁ ଦୁଇଟା ଦେଶ ମଧ୍ୟରେ ସ୍ୱାକ୍ଷରିତ ହୋଇଥିଲା? ଭାରତ ପାକିସ୍ତାନ। କେଉଁ ମସିହାରେ ଦେଶୀୟ ରାଜ୍ୟ କାଶ୍ମୀର ଭାରତରେ ମିଶିଥିଲା? ଭାରତରେ କେବେ ମିଶିଥିଲା, 1947 ମସିହାରେ। ଭାରତ ଚୀନ ମଧ୍ୟରେ ଥିବା ସୀମାରେଖାର ନାମ କ'ଣ? ମ୍ୟାକମୋହନ ଲାଇନ। ବଙ୍ଗଳାଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଶେଖ ମୁଜିବୁର ରେହମାନ। 16ତମ ସାର୍କ ଶିଖର ସମ୍ମିଳନୀ କେଉଁ ମସିହାରେ ଅନୁଷ୍ଠିତ ହୋଇଥିଲା ନା 2010 ମସିହାରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 2008 ମସିହା ଜାନୁଆରୀ ମାସରେ ଭାରତର ଗସ୍ତରେ ଆସିଥିବା ମିଆଁମାରର ବୈଦେଶିକ ମନ୍ତ୍ରୀ କିଏ ଥିଲେ? ମିଆଁମାରର ବୈଦେଶିକ ମନ୍ତ୍ରୀ ଥିଲେ କିଏ ନା ନ୍ୟାନୁଇନ। ଶ୍ରୀଲଙ୍କାର ପ୍ରଥମ ପ୍ରଧାନମନ୍ତ୍ରୀଙ୍କ ନାମ କ'ଣ? ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ? DS ସେନାନାୟକ। 1991 ମସିହାରେ ନେପାଳ ଓ ଭାରତ ମଧ୍ୟରେ କେତେ ଗୋଟି ଚୁକ୍ତି ହୋଇଥିଲା ନା 4ଟି? କେବେ ନେପାଳ ଭାରତ ପାଇଁ ଏକ ସାଧାରଣ ବଜାର ସୃଷ୍ଟି ହୋଇଥିଲା? କେବେ ସାଧାରଣ ବଜାର ସୃଷ୍ଟି ହୋଇଥିଲା, ତା ରାଇଟ୍ ଆନ୍ସର୍ ହେଲା କ'ଣ ନା 1961 ମସିହାରେ। ନେପାଳର ତତ୍କାଳୀନ ପ୍ରଧାନମନ୍ତ୍ରୀ ଟିପି ଆଚାର୍ଯ୍ୟ କାହାର ସମର୍ଥକ ଥିଲେ ନା ଚୀନର ସମର୍ଥକ ଥିଲେ? କିଏ ତାମିଲ ୟୁନାଇଟେଡ୍ ଲିବରେସନ୍ ଫ୍ରଣ୍ଟର ନେତୃତ୍ୱ କିଏ ନେଇଥିଲେ? କିଏ ତାର ନେତୃତ୍ୱ ନେଇଥିଲେ ନା ଅମୃତ ଲିଙ୍ଗମ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ତାମିଲ ବ୍ୟାଘ୍ରର ନେତା କିଏ ଥିଲେ ବା ତାମିଲ ଟାଇଗରର ନେତା କିଏ ଥିଲେ? ତା ରାଇଟ୍ ଆନ୍ସର୍ ହେଲା କ'ଣ ନା ଉମା ମହେଶ୍ୱର ନା ପ୍ରଭାକରନ। ଭାରତର କେଉଁ ପ୍ରଧାନମନ୍ତ୍ରୀ ଶ୍ରୀଲଙ୍କାକୁ ଭାରତୀୟ ଶାନ୍ତିରକ୍ଷା ସାମରିକ ବାହିନୀକୁ ପ୍ରେରଣ କରିଥିଲେ କିଏ ନା ଇନ୍ଦିରା ଗାନ୍ଧୀ। ନେକ୍ସଟ କ୍ୱେଶ୍ଚିନ୍, ସରି, ଇନ୍ଦିରା ଗାନ୍ଧୀ ନୁହଁ ନା, ରାଜୀବ ଗାନ୍ଧୀ ପଠାଇଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କେଉଁଟି ସାର୍କ ସଭ୍ୟଭୁକ୍ତ ରାଷ୍ଟ୍ର ନୁହେଁ? ସାର୍କରେ କେଉଁଟା ସଭ୍ୟଭୁକ୍ତ ନୁହେଁ ନା ମିଆଁମାର। କେଉଁ ଦେଶ ଇଲମ ରିପବ୍ଲିକ ଗଠନ ନିମନ୍ତେ ଆନ୍ଦୋଳନ କରିଥିଲା? ତା ରାଇଟ୍ ଆନ୍ସର୍ ହେଲା କ'ଣ, ଅପସନ୍ ଡି ଶ୍ରୀଲଙ୍କା। କେବେ ଭୁଟାନ ରାଜା ଜିକିମେ ଖେସର ନାମଗିଏଲ ୱାଙ୍ଗଚୁକ ଭାରତ ଗସ୍ତ କରିଥିଲେ ନା 2007 ଫେବୃଆରୀ 8ରେ। କେବେ ଭୁଟାନ ରାଜଧାନୀ ଥିମ୍ପୁରେ ଭାରତର ଜଣେ ଆବାସିକ ପ୍ରତିନିଧି ଯୁକ୍ତ ହେଲେ? କେବେ ନା 1968 ମସିହାରେ। ଭାରତର ରାଷ୍ଟ୍ରପତି ପ୍ରଥମେ କେବେ ଭୁଟାନ ଗସ୍ତରେ ଯାଇଥିଲେ? କେବେ ଯାଇଥିଲେ ଭାରତର ରାଷ୍ଟ୍ରପତି ଭୁଟାନ ଗସ୍ତରେ ନା ରାଇଟ୍ ଆନ୍ସର୍ ହେବ କେତେ ନା 1970 ମସିହାରେ। 2008 ମସିହା ନଭେମ୍ବର ମାସରେ ଭାରତର କେଉଁ ରାଷ୍ଟ୍ରପତି ଭୁଟାନ ଗସ୍ତରେ ଯାଇଥିଲେ? ସେ କିଏ ଥିଲେ ନା ଶ୍ରୀମତୀ ପ୍ରତିଭା ଦେବୀ ସିଂ ପାଟିଲ। ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ କେବେ ଭୁଟାନ ଗସ୍ତରେ ଯାଇଥିଲେ? କେବେ ନା 1958 ମସିହାରେ। ଭୁଟାନ ପ୍ରଧାନମନ୍ତ୍ରୀ ଲିଆଞ୍ଚେନ ଜିଗ୍ମି ୱାଇଥିନେଲ ପ୍ରଥମେ କେବେ ଭାରତ ଗସ୍ତରେ ଆସିଥିଲେ ନା 2008 ଜୁଲାଇ ମାସରେ। 2011 ମସିହା ସେପ୍ଟେମ୍ବର ମାସରେ ଭୁଟାନ ପ୍ରଧାନମନ୍ତ୍ରୀ ଭାରତର କେଉଁ ସହରକୁ ଗସ୍ତରେ ଆସିଥିଲେ? କେଉଁ ସହର ନା କୋଲକାତାକୁ ଆସିଥିଲେ ଗସ୍ତରେ। ହୀରେନ ମୁଖାର୍ଜୀ ବକ୍ତୃତା ଦେବା ପାଇଁ ଭୁଟାନ ପ୍ରଧାନମନ୍ତ୍ରୀ କେବେ ଦିଲ୍ଲୀ ଗସ୍ତ କରିଥିଲେ? ହୀରେନ ମୁଖାର୍ଜୀ ବକ୍ତୃତା ଦେବା ପାଇଁ ଭୁଟାନ ପ୍ରଧାନମନ୍ତ୍ରୀ କେବେ ଦିଲ୍ଲୀ ଗସ୍ତ କରିଥିଲେ? କେବେ ଦିଲ୍ଲୀ ଗସ୍ତ କରିଥିଲେ ନା ଅପସନ୍ ଡି ହେବ 2011 ମସିହାରେ। ଭୁଟାନ କେବେ ପ୍ରଥମ ପଞ୍ଚବାର୍ଷିକ ଯୋଜନା ଆରମ୍ଭ ହେଲା, ଇଣ୍ଡିଆ ଯେମିତି ଆରମ୍ଭ ହେଲା ସେଠି କେବେ ନା 1961 ମସିହାରେ, ଇଣ୍ଡିଆର 1950 ସେଠି 1961। କେବେ ପୂର୍ବବଙ୍ଗ ସୃଷ୍ଟି ହୋଇଥିଲା? ପୂର୍ବବଙ୍ଗ କେବେ ନା 1905 ମସିହାରେ କିଏ କରିଥିଲେ ନା ଲର୍ଡ଼ କର୍ଜନ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କେବେ ସ୍ୱାଧୀନ ବଙ୍ଗଳା ସୃଷ୍ଟି ହୋଇଥିଲା ନା 1971 ମସିହାରେ? ଶେଖ ମୁଜିବୁର ରହମାନ କେଉଁ ଦଳର ନେତା ଥିଲେ? କେଉଁ ଦଳର ଥିଲେ ନା ଆୱାମୀ ଲିଗ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ପାକିସ୍ତାନ କେବେ ବଙ୍ଗଳାଦେଶକୁ ଏକ ସ୍ୱାଧୀନ ରାଷ୍ଟ୍ର ଭାବେ ସ୍ୱୀକୃତି ପ୍ରଦାନ କରିଥିଲା? କେବେ ସ୍ୱୀକୃତି ପ୍ରଦାନ କଲା ନା 1974 ମସିହା ଫେବୃଆରୀ 22 ତାରିଖରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 91 କେବେ ଶେଖ ମୁଜିବୁର ରହମାନଙ୍କୁ ହତ୍ୟା କରାଗଲା? ତାଙ୍କୁ କେବେ ମାରିଦିଆଗଲା ନା 1975 ମସିହାରେ। 3 ବିଘାକୁ ନେଇ କେଉଁ ଦୁଇ ଦେଶ ମଧ୍ୟରେ ତିକ୍ତତା ସୃଷ୍ଟି ହୋଇଥିଲା? 3 ବିଘାକୁ ନେଇ ତା ରାଇଟ୍ ଆନ୍ସର୍ ହେଲା କ'ଣ ନା ଅପସନ୍ ସି ଭାରତ ଆଉ ବାଂଲାଦେଶ। କେବେ ଭାରତ ବଙ୍ଗଳାଦେଶ ମଧ୍ୟରେ ଗଙ୍ଗା ନଦୀର ଜଳ ବଣ୍ଟନ ନେଇ 30 ବର୍ଷିଆ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା? କେବେ ନା 1996 ମସିହାରେ। ବାଂଲାଦେଶର କେଉଁ ଶାସନ ମୁଖ୍ୟଙ୍କ ସମୟରେ ନିଜର ଧର୍ମନିରପେକ୍ଷତା ହରାଇ ବସାଇଲେ? କେଉଁ ଶାସକ ନା ଏରସାଦ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ସ୍ୱାଧୀନତା ଲାଭ ପରେ
ଭାରତର ପ୍ରଧାନମନ୍ତ୍ରୀ ନେହେରୁ କେବେ ମିଆଁମାର ଗସ୍ତରେ ଯାଇଥିଲେ? ମିଆଁମାର ଗସ୍ତ କେବେ ଯାଇଥିଲେ ନା 1950 ମସିହାରେ। କେବେ ମିଆଁମାର ଶାସକ ଗୋଷ୍ଠୀ ବିରୋଧରେ ଆନ୍ଦୋଳନ ଦେଖାଗଲା? କେବେ ମିଆଁମାର ଶାସକ ଗୋଷ୍ଠୀଙ୍କ ବିରୋଧରେ ଆନ୍ଦୋଳନ, ଗଣ ଆନ୍ଦୋଳନ ସବୁ ଦେଖାଗଲା? ତ ରାଇଟ୍ ଆନ୍ସର ହେଲା କ'ଣ, ହେଲେ 2007 ଅଗଷ୍ଟ 15 ତାରିଖରେ। ଜେନେରାଲ ନେୱିନ କେବେ ମିଆଁମାର ସାମରିକ ଶାସନ ପ୍ରତିଷ୍ଠା କଲେ? କେବେ ମିଆଁମାରରେ ସାମରିକ ଶାସନ ପ୍ରତିଷ୍ଠା କଲେ ଜେନେରାଲ ନେୱିନ? ତା ରାଇଟ୍ ଆନ୍ସର ହେଲା କେତେ ନା 1962 ମସିହାରେ। କେବେ କାଲାଦାନ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ହାତକୁ ନେବାକୁ ଭାରତ ସରକାର ଘୋଷଣା କରିଥିଲେ? କେବେ ନା 2008 ଜାନୁଆରୀ 7 ତାରିଖରେ। 2000 ମସିହାରେ ଭାରତ ମିଆଁମାରର ସାମରିକ ମୁଖ୍ୟ କେଉଁଠାରେ ଉଭୟ ଦେଶର ସୁରକ୍ଷା ବିଷୟରେ ଆଲୋଚନା କରିଥିଲେ? କେଉଁଠି ନା ଶିଲଂରେ। ବାଂଲାଦେଶ ନୂତନ ଭାବେ ଗଠିତ ହେବା ପରେ ସେଠାକାର କାମଚଳା ରାଷ୍ଟ୍ରପତି କିଏ ଥିଲେ? ଶେଖ ମୁଜିବୁର ରହମାନ ନୁହଁ, ନା ନଜରୁଲ ଇସଲାମ। କିଏ ନା? ନଜରୁଲ ଇସଲାମ। ନେକ୍ସଟ କ୍ୱେଶ୍ଚନ ଦେଖିବା, କାହାକୁ ଜଗବନ୍ଧୁ ବୋଲି କୁହାଯାଏ? ଜଗବନ୍ଧୁ ବୋଲି କାହାକୁ କୁହାଯାଏ ନା? ଅପସନ୍ ସି, ଶେଖ ମୁଜିବୁର ରହମାନ। ନ୍ୟାୟନୁନ୍ ନିର୍ମଲିଖିତ କେଉଁ ଦେଶର ବୈଦେଶିକ ମନ୍ତ୍ରୀ ଥିଲେ? ନ୍ୟାୟନୁନ୍ ଥିଲେ କେଉଁ ଦେଶର? ନା ମିଆଁମାରର। ମୋରାଜୀ ଦେଶାଇଙ୍କ ମନ୍ତ୍ରିମଣ୍ଡଳରେ କିଏ ବୈଦେଶିକ ମନ୍ତ୍ରୀ ଥିଲେ? କିଏ ବୈଦେଶିକ ମନ୍ତ୍ରୀ ଥିଲେ ନା? ଅଟଳ ବିହାରୀ ବାଜପେୟୀ। 1990ରେ ନେପାଳର କେଉଁ ଶାସନ ପ୍ରତିଷ୍ଠିତ ହୋଇ ଏକଛତ୍ରବାଦ ରାଜତନ୍ତ୍ରର ଅବସାନ ଘଟାଇଥିଲା? ତ ରାଇଟ୍ ଆନ୍ସର ହେଲା କ'ଣ, ସାମ୍ବିଧାନିକ ଗଣତନ୍ତ୍ର। 1990ରେ କେଉଁ ଚୁକ୍ତି ସ୍ୱାକ୍ଷରିତ ହେବା ପରେ ଭାରତ ପାକିସ୍ତାନ 90,000 ଯୁଦ୍ଧବନ୍ଦୀକୁ ମୁକ୍ତ କରିଥିଲା? କେଉଁ ରାଜିନାମାରେ? ସିମଲା ରାଜିନାମା। ନେପାଳ ରାଜା ତ୍ରିଭୁବନଙ୍କ କେଉଁ ଦେଶ ପ୍ରୀତି ଥିଲା? କେଉଁ ଦେଶ ପ୍ରତି ପ୍ରୀତି ଥିଲା ନା? ଭାରତ ପ୍ରତି। ଲାଷ୍ଟ କ୍ୱେଶ୍ଚିନ୍ ଆମେ ଦେଖିବା, ମିଆଁମାରରେ ସାମରିକ ଶାସନ କାହା ନେତୃତ୍ୱରେ ପ୍ରତିଷ୍ଠା ହୋଇଥିଲା? ନା ଜେନେରାଲ ନେୱିନ। ସମସ୍ତେ ଭିଡ଼ିଓକୁ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଯେଉଁ ଯେଉଁ ଭିଡ଼ିଓ ଦରକାର ହେବ ତଳେ କମେଣ୍ଟ ବକ୍ସରେ କମେଣ୍ଟ କରିବ, ମୁଁ ସେଇ ଭିଡ଼ିଓ ଉପରେ ଭିଡ଼ିଓ ଆଣିବି। ଥ୍ୟାଙ୍କ ୟୁ।